ନିହାତି ଭାବରେ ଚାଷ ବଞ୍ଚାଓ ଚାଷୀ ବଞ୍ଚାଓ ଆନ୍ଦୋଳନ ନାରା ଦେଇ ନବନିର୍ମାଣ କୃଷକ ସଂଗଠନ ହଜାର ହଜାର ଚାଷୀ ରାସ୍ତା ଓହ୍ଲାଇଛନ୍ତି। ତାଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଛଡ଼ାଯାଉନି। ବାଟରେ ଏବେ ଦେଖୁଥିବେ, ଏ ହେଉଛି ଫଳାଶୁଣୀ ଛକର, ଯେଉଁ ଜାତୀୟ ରାଜପଥ କୁ ସ୍ପର୍ଶ କରିଛି। ଏ ହେଉଛି ସେହି ଛକ ଯେଉଁଠି ପୋଲିସ ତ୍ରିସ୍ତରୀୟ ବ୍ୟବସ୍ଥା ଲଗାଇ ଚାଷୀମାନଙ୍କୁ ଅଟକାଇ ଦିଆଯାଇଛି। କୌଣସି ଉପାୟରେ ମଧ୍ୟ ସେମାନଙ୍କୁ ଆଗକୁ ଛଡ଼ାଯାଉନି। ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ପାଚିଥିବା ଡହ ଡହ ପିଚୁରେ ବସିକି ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ଆଗକୁ ଆସିଛନ୍ତି। ଏବଂ ଚାଷୀମାନେ ମଧ୍ୟ କହୁଛନ୍ତି, ଏ ପାଚିଥିବା ପିଚୁରେ ଆମେ ରକ୍ତ ବୁହାଇ ପଛେ, କିନ୍ତୁ ସରକାରକୁ ଆମ ଅଧିକାର ଦେବାକୁ ପଡ଼ିବ। ଆମେ ସରକାରଙ୍କୁ ନିବେଦନ କରୁନୁ, ସରକାରକୁ ଆମେ ଗୁହାରି କରୁନୁ, ଆମକୁ ସରକାର ଆମ ଅଧିକାର ଦେବା ନିହାତି ଦରକାର। ଏହିପରି କିଛି ଦାବି ନାହିଁ। ଆଜି ଡହ ଡହ ପାଚିଥିବା ପିଚୁରେ କିପରି ବସୁଛନ୍ତି ଘଟିବେ, ଏବଂ ଚାଷୀମାନେ ମଧ୍ୟ କହିବାକୁ ଚାହୁଁଛନ୍ତି, ଏ ଡହ ଡହ ପାଚିଥିବା ପିଚୁରେ ଆମେ ଆଜି ବସୁନୁ। ବରଷକ ବାର ମାସ ଆମେ ପାଣି କାଦୁଅରେ ଚଢ଼ି ଚଢ଼ି ଚାଷୀମାନେ ଅମଳ ରୋଜଗାର ଅମଳକ୍ଷମ କରୁଛନ୍ତି, ଯେଉଁଠି ଅନେକର ପେଟ ପାଟଣା କରୁଛନ୍ତି, ସେଠି ଚାଷୀମାନେ ସେମାନଙ୍କ ଅଧିକାର ସରକାରକୁ ଆକର୍ଷଣ କରିବା କରୁଛନ୍ତି। ସେମାନଙ୍କୁ ସେତେବେଳେ ଅଟକା ଯାଇଛି, ବାଟରେ ରୋକ ଲଗାଯାଇଛି। ଆଜ୍ଞା, ଆପଣ ସରକାରଙ୍କ ପାଖରେ ପହଞ୍ଚି ପାରିବେ ତ? ଆପଣଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଫସାଇ ଦିଆଯାଇଛି, ପୋଲିସ ଅଟକାଉଛି, ଆପଣ ସରକାର ପାଖରେ ପହଞ୍ଚି ପାରିବେ ତ? ଆମେ ସରକାର ପାଖରେ ନ ପହଞ୍ଚି ପାରୁ କି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଯଦି ଲୋକତନ୍ତ୍ରରେ ଲୋକଙ୍କ ପାଖରେ ପହଞ୍ଚିଗଲୁ, ତାହେଲେ ଯେଉଁ ଲୋକତନ୍ତ୍ରରେ ସଂଗଠିତ ଜନମତ ଲୋକମତ ସରକାରଙ୍କୁ ଗାଦିରେ ବସେଇଛି, ସେଇ ଲୋକମତ ଦିନେ ଗାଦିରୁ ଓହ୍ଲେଇ ଦେବ, ଏ ବିଶ୍ୱାସ ଅଛି। ସେଇଥିପାଇଁ ସରକାରଙ୍କ ପାଖରେ ପହଞ୍ଚୁ କି ନ ପହଞ୍ଚୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବୁ, ଏ କଥା ଆମର ଦୃଢ଼ ବିଶ୍ୱାସ। ଆଉ ତାହାରି ସାହାଯ୍ୟରେ ଆମେ ସରକାରଙ୍କୁ ଓପାଡ଼ି ଫୋପାଡ଼ିବୁ। ବର୍ଷକ ବାର ମାସ ଚାଷ ବିଲରେ ଖଟି ଖଟି ଚାଷୀ ଅମଳ ରୋଜଗାର କରିଥାଏ, ଆଉ ସେଇ ମାଟିଆ ପୋଲିସକୁ ଲଗାଇ ସେମାନଙ୍କୁ ଆଜି ଅଟକା ଯାଇଛି। ସେମାନଙ୍କ ଅଧିକାରକୁ ଆଜି ଦେବା ପାଇଁ ଯେତେବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ସେମାନଙ୍କୁ ରାଜରାସ୍ତାରେ ଅଟକା ଯାଇଛି, ଆଉ ଏ ଡହ ଡହ ପାଚିଥିବା ପିଚୁରେ ସେମାନେ ବସିଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିବାକୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।